ସାମ୍ବାଦିକମାନଙ୍କ ଉପରେ ସାରା ଓଡ଼ିଶାରେ ଆକ୍ରମଣ ହେଉଛି, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ। ସତ୍ୟକୁ ଉନ୍ମୋଚନ କରିବାରେ, ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବାରେ ଏବଂ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏଠି ଯଦି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ ସତ୍ୟ କେବେ ସାମ୍ନାକୁ ଆସିପାରିବ ନାହିଁ, ଏବଂ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ବନ୍ଧୁମାନେ ଜୀବନକୁ ବାଜି ଲଗେଇକି ସାମ୍ବାଦିକତା କରୁଛନ୍ତି, ଏବଂ ଆପଣ ଦେଖନ୍ତୁ, ସେମାନେ ଯାଇକରି ମାନେ ଏକଦମ ଇଏ ଏରିଆରେ ବି ସେମାନେ ସାମ୍ବାଦିକତା କରୁଛନ୍ତି, ଡରୁନାହାନ୍ତି, ତାଙ୍କୁ ଯଦି ଏହି ପ୍ରକାର ଆକ୍ରମଣ ହୁଏ, ତାହେଲେ ଏହା ଦୁର୍ଭାଗ୍ୟଜନକ ବିଷୟ, ଏବଂ ସରକାର ଏହା ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଉଚିତ।